ହାଏ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କେଉଁଠି ଟ୍ରାକ୍ କରନ୍ତି, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଣ୍ଡ ଅବଭିଅସ୍ଲି ଏମିତି ଗୋଟେ ଫୋନ୍ରେ, ରାଇଟ୍? ସୋ ଆଇ ହାଭ୍ ଏ ଗୁଡ୍ ନ୍ୟୁଜ୍ ଫର୍ ୟୁ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଆପ୍ରେ ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, କାରଣ ଆପଣଙ୍କ ଫେଭରେଟ୍ ଡେଲି ସୋ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, ଦ୍ୟାଟ୍ ଟୁ ଓନ୍ଲି ୱାନ୍ ରୁପି ପର୍ ଡେ। ଏବେ ହିଁ ଗୁଗୁଲ ପ୍ଲେ ଷ୍ଟୋର୍ରୁ ତାରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ। ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା। ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର। ନମସ୍କାର। କ'ଣ ନାଁ ଆପଣଙ୍କର? ରମେଶ ଚନ୍ଦ୍ର ମହାପାତ୍ର। ଘର? କଣ୍ଟାବାଡ଼ ବେଗୁନିଆ ଖୋର୍ଦ୍ଧା। ଖୋର୍ଦ୍ଧା। ଆପଣ ଏମିତି ଏଇଟାକୁ ଏଇଠି ଖୁସିରେ ବଜାଉଛନ୍ତି ନା ପରମାନେଣ୍ଟ ପ୍ରଫେସନ? ନାଇଁ, ସେଇଟା ଖୁସିରେ। ଖୁସିରେ। ନର୍ମାଲି ଏମିତି କ'ଣ କରନ୍ତି ଆପଣ? ମୁଁ ପେଶାରେ ପାଲା ଗାୟକ। ବାସ ବଢ଼ିଆ, ପାଲା ଲାଗିଲେ ଖୁସିରେ କ'ଣ? ଖୁସିରେ କ'ଣ? ତାହେଲେ ତ ସେଇ ପାଖାପାଖି ଅଛନ୍ତି ଆଉ କ'ଣ? ଆମରି ଭଳିଆ ଆଉ କ'ଣ? ଉଦ୍ଦେଶ୍ୟ ରହିଲା ଯେ ଇଏ ପୁରୁଣା ସଂସ୍କୃତି ସବୁ ବୁଡ଼ି ଯାଉଛି, ହଁ, ଏହାକୁ ଉଜ୍ଜୀବିତ କରିବା ପାଇଁ ଏକତାରା ଧୁଡ଼ିକି ମଧ୍ୟ ବଜାଏ। ଆଜି କ'ଣ? ଆଜି କ'ଣ କରିବେ? ଆଜି ଏକତାରା ବଜେଇ ବଜାଉ। ଲୀଳା ଲାଗିଛି ଲାଗିଛି ଗାଁଖଡ଼ାରେ ଭାଇ, ଲୀଳା ଲାଗିଛି ହୋ, ଲୀଳା ଲାଗିଛି ହୋ ଗାଁଖଡ଼ାରେ ଭାଇ, ପୁରୁଣା ସଂସ୍କୃତି କଳା ଐତିହ୍ୟର, ପୁରୁଣା ସଂସ୍କୃତି କଳା ଐତିହ୍ୟର ରତ୍ନ ଭଣ୍ଡାର ଏହି ମେଳା ଲାଗିଛି ହୋ, ମେଳା ଲାଗିଛି ହୋ ଗାଁଖଡ଼ାରେ ଭାଇ। ଆଚ୍ଛା, ଗୋଟେ ସିନେମା ଗୀତ ଗାଇଲେ ଏକତାରାରେ। ତମେ ଯେତିକି ପୁରୁଣା ହଉଛ, ତମେ ସେତିକି ନୂଆ ନୂଆ ଲାଗୁଛ, ତମେ ଯେତିକି ପୁରୁଣା ହଉଛ, ହାଏ ସେତିକି ନୂଆ ନୂଆ ଲାଗୁଛ। ସିଏ ମୁଁ ଦେଖିଛି, ସେ ଧୁଡ଼ୁକି ହଉ କି ଏକତାରା ହଉ, ସେ ଅରିଜିନାଲ ଟ୍ୟୁନ୍ ଟିକେ ତାଙ୍କ ଆଡ଼ିକି ଟାଣି ନିଅନ୍ତି, ମାନେ ତାଙ୍କ ଛନ୍ଦକୁ ଛନ୍ଦକୁ ଟାଣି ନେବେ ସେମାନେ, ସେଇଥିପାଇଁ ବଟ୍ ଭଲ ଲାଗେ, ସେଇଟା ହିଁ ମଜା ଲାଗେ, ସେଇଟା ହିଁ ମଜା ଲାଗେ। ବଢ଼ିଆ ବଢ଼ିଆ। କ'ଣ କହିବେ ଦାଦା, କୁହନ୍ତୁ। ଆମେ ମଧ୍ୟ ଏଇ ଯେଉଁ ଜିନିଷର, ଏଇ ବାଦ୍ୟର ଆମେ ୟୁଜ୍ କରିଥିଲୁ। ପପୁ ସାଙ୍ଗେ ହିଁ ମୁଁ ଗୋଟେ ସିନେମା କରିଥିଲି, ଆରେ ପାନି ମାରି ଦେଲା ଝାହି, ପାନି ମାରି ଦେଲା ଝାହି, ପାନି ମାରି ଦେଲା ଝାଇ ରେ ସାଙ୍ଗ, ପାନି ମାରି ଦେଲା ଝାଇ ରେ, ପାନି ମାରି ଦେଲା ଝାଇ, ପାନି ମାରି ଦେଲା ଝାଇ ରେ, ପାନି ମାରି ଦେଲା ଝାଇ ରେ ସାଙ୍ଗ, ପାନି ମାରି ଦେଲା ଝାଇ ରେ। ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ରାଇତ ଅଧିଆ କୁଲଫି ଖୁଏଇ ଦେଲା, କୋଉଠି ଥିଲା ସେ ପିଜୁଳିଟା ମାରିଦେଲା ଛାଇ ଛାଇ, ଫାସେଇ ଦେଲା ଫାସେଇ ଦେଲା, ଲାଜି ମରି କଲି ମୁହିଁ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ସାଙ୍ଗ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ ରେ ସାଙ୍ଗ, ପାଣି ମାରିଦେଲା ଝାଇ। ବଢ଼ିଆ। ଆପଣଙ୍କ ଭଳିଆ କଳାକାରମାନଙ୍କୁ ସବୁବେଳେ ନମସ୍କାର, ବଞ୍ଚେଇ ରଖିଥାନ୍ତୁ। ହଉ ଆସନ୍ତୁ, ଲାଷ୍ଟରେ ତ ବିଚାର ହବ।
बालाजी मधुकुंज गाँ आखड़ा प्रतिभा देखिबो ओडिशा।